ଭାଇ ଟାଟା ଦେଖନ୍ତୁ ଦେଖନ୍ତୁ, ଦିଟା କପଡା ଜଏଣ୍ଟ ହେଇଛନ୍ତି କେମିତି, ନଖ ତାଙ୍କ ସୂତା ଭିତରେ ନଖ ପଶି ଯାଇଛି। ହ୍ୟାଲୋ, ୱେଲକମ୍ ବ୍ୟାକ୍ ଟୁ ଆର୍ ଅନଦର ବ୍ଲଗ। ତ ଭାଇମାନେ, ଆଜି ହେଉଛି ବହୁତ ବଡ଼ ଖୁସିର କଥା, କାହିଁକି ନା ବହୁତ ଥର ମୁଁ ଅର୍ଡ଼ର କରିଥିଲି କଙ୍କଡ଼ା, କେବେ ବି ମଧ୍ୟ ଆସିପାରିନଥିଲା। ଆଜି କଙ୍କଡ଼ା ଆସିଛି। ସେ ଭାଇ ମୋତେ ଫୋନ୍ କରିଥିଲେ, ମୁଁ ଶୋଇଥିଲି, ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି। ଯିବା କଙ୍କଡ଼ା ଆଣିବା, ତାକୁ ଆଜି ବନେଇବା ଭଲ ଭାବରେ, କାହିଁକି ନା ମାନୁ ବହୁତ ଦିନ ହେବ ତ କହିଲାଣି କି ହେଉଛି କଙ୍କଡ଼ା ଖାଇବ, କଙ୍କଡ଼ା ଖାଇବ। ଏଠି ତ ମିଳିନଥିଲା, ଏବେ ଏବେ ହେଉଛି ଆସିଛି। ଏବେ ଯିବା କଙ୍କଡ଼ା ଆଣିବା ଆଉ ଆସିବା, ନା କ'ଣ କହୁଛ? ଚାଲ ଯିବା କଙ୍କଡ଼ା ଦେଖିବା ଆସିଛି କେମିତିଆ କଙ୍କଡ଼ା କ'ଣ। ଚାଲନ୍ତୁ ଯିବା, ଆଜି ତ ହେଉଛି, ସେ କହିଥିଲେ ମୋତେ କଙ୍କଡ଼ା ପାଇଁ। ଚାଲ ଯିବା। ଭାଇମାନେ, ବର୍ତ୍ତମାନ ମୁଁ କଙ୍କଡ଼ା ନେଇକି ଚାଲି ଆସିଛି, ତ ଏବେ ଯିବା ରୁମ୍କୁ ବନେଇବା, ବଢ଼ିଆ ଭାବରେ ଖାଇବା। ଦେଖ, ଏଇଟା ହେଉଛି ମୋ ସାଇକେଲ ଟାଙ୍ଗିଛି। ଚାଲନ୍ତୁ ଯିବା ଏବେ ରୁମ୍କୁ, ଆଉ ମାନୁ ପରା ଆଜି ବହୁତ ଖୁସି ହେଇଯିବ, କାହିଁକି ନା ତ କଙ୍କଡ଼ା ଆଜି ମିଳିଯାଇଛି। ସେ ବହୁତ ଦିନ ହେଲାଣି, ମାସେ ଦୁଇ ମାସ ଖଣ୍ଡ ହେବ, ଖାଲି ସବୁଦିନ କହୁଛି କଙ୍କଡ଼ା ଖାଇବି ଖାଇବି ଖାଇବି, ତ କେବେ ଖାଇପାରୁନି। ତ ଏବେ ଯିବା କଙ୍କଡ଼ା ନେଇକିରି ଖାଇବା, ରୋଷେଇ କରିକିରି। ତ ଚାଲନ୍ତୁ, ଆଉ ଯଦି ଭାଇମାନେ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବ, ଆଉ ଯେଉଁମାନେ ଦେଖୁଛ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ହଉ ଠିକ୍ ଅଛି, ଏବେ ଚାଲ ଯିବା ଆମେ, ଆଜିର ଟିକେ ମଜା ଉଠେଇବା, ନା କ'ଣ କହୁଛନ୍ତି? ଓକେ ଚାଲ। କଙ୍କଡ଼ଟା ହେଉଛି ବହୁତ କାମୁଡ଼େ ମାନ, ଏ କାମୁଡ଼ା ମାନେ ବହୁତ ଜୋରରେ କାମୁଡ଼େ କଙ୍କଡ଼ା, କାହିଁକି ନା ଯୋଉ ବିଷାକ୍ତ ଗୋଡ଼ ପୁରାର, ମାନେ ଯଦି ଛାଡ଼ିବନି, ଥରେ କାମୁଡ଼ି ଯିବନି। ମାନୁର ଭିଡ଼ିଓ ଆଜି ଫୁଲ ଆସୁନି, ଅଧା ହଉଛି, କାହିଁକି ନା ପଛକୁ ଗଲେ ଆସିବ ଜାଗା ନାହିଁ। ନଖ ପାଖରୁ ଫୁଟେଇ ଦଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ମୁଁ ଆଜି କଙ୍କଡ଼ା ଖାଇବି କେତେ ଦିନ ପରେ। ମାନୁର ସବୁ ଆଶା ହଉଛି ଖାଇବାକୁ, କଙ୍କଡ଼ା, ଇଲିଶି ମାଛ, ଦେଶୀ କୁକୁଡ଼ା, ଆଉ କ'ଣ ଇଚ୍ଛା ଅଛି? ଆଉ ଆଉ କିଛି ପିଜ୍ଜା ଖାଇବାକୁ ଇଚ୍ଛା ଅଛି। ପିଜ୍ଜା ତ ଏତେ ଖାଇଲ ସେଦିନ, ପୁଣି ଆଉ କେତେ ଖାଇବ? ତ ଏ ପିଜ୍ଜା ବହୁତ ଆଗରୁ ଖାଇଛି, ସେ କହୁଛି ରୁମ୍କୁ ଆଣ ଖାଇବି। ଓ ଭାଇ ଦେଖନ୍ତୁ ଦେଖନ୍ତୁ, ଦିଟା କପଡା ଜଏଣ୍ଟ ହେଇଛନ୍ତି କେମିତି, ନଖ ତାଙ୍କ ସୂତା ଭିତରେ ନଖ ପଶି ଯାଇଛି। ତ ଆଜି ହବ ଆମର କଙ୍କଡ଼ା ଝୋଳ, ପୁରା ମାନୁ ଆଜି ପୁରା ଶାନ୍ତିରେ ଖାଇବ ଦିଟା। ମୁଁ ମନେ ଉପାହି କାମୁଲା, ଦେଖିକି ଦେଖିକି ଦେଖିକିରି ଦେଖିକିରି ଛଡ଼ା ହବ। ଛଡ଼ାନି କୋଉଦିନ, ମୋ ମା ଛଡ଼ାନ୍ତି, ଆମ ଘରେ ମୋ ଦିଦି ଛଡ଼ାନ୍ତି, ମୁଁ ଛଡ଼ା ହେଇନି, ଥରେ ଖଣ୍ଡେ ବୋଧେ ଛଡ଼େଇଛି ଯାହା ଦେଖିଛି। ଡର ଲାଗୁଛି ଭାରି, କାମୁଡ଼ି ଦେବ ଯଦି ନା ମୁଁ ପୁରା ଛତୁ ହେଇଯିବି। ଆମ ଘରେ ହଉଛି ମୋ ବାପା ଛଡ଼ାନ୍ତି ସବୁଦିନେ, ହଁ ବାବା ଛଡ଼ାନ୍ତି, ତାପରେ ଦିଦି ଆସିଲା ପରେ ଦିଦି ଛଡ଼ାଉଛନ୍ତି। ଆଉ ଯୋଉ ମସଲା ମସଲି ବଟା ବୁଟି ହବ ଶିଳରେ, ସେଇଟା ହଉଛି ବାବା ବାଟନ୍ତି। ଏଇମାନେ କିଛି କରନ୍ତିନି, ଇଏ କିଛି କରିବେନି କାମ ଘରେ, ଇଏ ଖାଲି ଘର ଓଳେଇବ, ଦୁଆର ଓଳେଇବ, ଆଉ କିଛି କରିବନି। କଙ୍କଡ଼ା ଛଡ଼େଇବନି, ମାଛ ଛଡ଼େଇବନି, ତାପରେ ହେଉଛି ମସଲା ଗ୍ରାଇଣ୍ଡିଂ ବାଟିବନି। ଯଦି ଲାଇନ୍ ପଳେଇଛି, କରେଣ୍ଟ ପଳେଇଛି, ତାହେଲେ ଇଏ ଆଉ କିଛି କରିବେନି, ବାପାକୁ କହିଦେବେ, ବାପାକୁ କହିଦେବେ ବାପା ନିଅ ବାଟ। ତ ଏଠି ତ ଆମର ଲାଇନ୍ ସବୁଦିନ ଅଛି, କରେଣ୍ଟ ସବୁବେଳେ ଆଭେଲେବୁଲ। ମାନୁ ବାଟେଇ, ହଁ ମାନୁ ସବୁଦିନ ବାଟେ, ମାନୁ ପୁରା ଘର ନି ଗୋଟେ।
ସବୁଥିରେ ପୁରା ପାରଙ୍ଗମ। ମିଛ କଥା, ସବୁ ନିହାତି ଚଢ଼ା କଥା। ଏ ଭିଡ଼ିଓରେ କହୁଛି ଭାଇ, ସତରେ ମୁଁ କହୁଛି, ଇଏ ନିହାତି ମିଛ କଥା। ମୋ ବାପା ସବୁ କରନ୍ତି, ଇଏ କିଛି କରନ୍ତିନି। ଏ କଙ୍କଡ଼ା ଇଏ ଖାଲି ଘର ଓଳେଇବ, ଦୁଆର ଓଳେଇବ। ଇଏ ତ ମୂଳେ ବାହା ହେଇଛି 8 ମାସ। କେତେ ମାସ ହେଲା ତୋର ବାହାଘର? 9 ମାସ ହେଲା ବାହାଘର। ତାପରେ ଘଟି ରହିଛି 5 ମାସ। ଏଠି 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 ରହିଲାଣି, ଏଠି ରହିଲାଣି 3 ମାସ। ଆଉ 1 ମାସ ଆମ ଘଟି ରହିଛି। 1 ମାସ ସେ କଣ କରିବ ଦେଖିବା। 1 ମାସ ରହିଛି, ହଉ 2 ମାସ ରହିଛି, 2 ମାସ ନୁହେଁ 4 ମାସ ରହିଛି। ହଉ ଠିକ ଅଛି, 4 ମାସରେ 2 ମାସ ଫାଷ୍ଟ ଆସିଲା, ନୂଆ ବୋହୁ ହେଇକି ରହିଲା, କିଛି କାମ କଲାନି। ତାପରେ ହଉଛି ଆଉ 2 ମାସ ସତ କଥା, କିଛି କାମ କଲନି। ହଁ ରୋଷେଇ ଦିଦି କରନ୍ତି, ନିହାତି ମିଛ, ନିହାତି ଟାଉଟର, ଇଏ ନିହାତି ସବୁ ଟାଉଟର କଥା ମାରୁଛି ଢେସିକିରି ଭିଡ଼ିଓରେ। ହଁ ମିଶିକିରି କରନ୍ତି, ହେଲେ କିନ୍ତୁ ବାପା ସବୁ କରେ, ବାପା ଧ କରିବ, ବୋଉ ଧ କରିବ, ଆଉ ତାପରେ ଇଏ 2 ଜଣ କରିବେ ଯେ କାମ, ଦିଦି ରୋଷେଇ କରିବ, ଇଏ ଖାଲି ଖାଇବ ପିଇବ ଶୋଇବ। ମାନୁ କିଛି ଆସେନି, ଆମ ଦିଦି ପୁରା ବଢିଆ ରୋଷେଇ କରନ୍ତି। ମାଛ ମାଛ ଆସିଲେ, କଙ୍କଡ଼ା ଫଙ୍କଡ଼ା, ଚିକେନ ଚିକେନ ଆସିଲେ ଆମ ଭାଇ କରନ୍ତି। ମୋ ଭାଇ ଚିକେନ ଖାଇବ ତ ପୁରା ହାତ ଚାଟିକି ଖାଇବ। ଭାଇ ପୁରା ଚିକେନ ବଢିଆ କରେ, ପୁରା ମସ୍ତ କରନ୍ତି ଚିକେନ। ଚିକେନ ଆସିବ ତ ଭାଇ କରିବେ, ଆଉ ମାଛ କଙ୍କଡ଼ା ଫଙ୍କଡ଼ା ଆଇଲେ ଦିଦି କରିବେ। ଆଉ ମୁଁ କଣ କରେ ନା, ଡାଲି କରେ, ଆଉ ଭଜା କରେ, ଆଉ ଭାତ କରେ। ଏଠି ମଧ୍ୟ ମୁଁ ସେଇଆ ଖାଉଛି, ରୋଷେଇ ଯାହା ହଉଛି ଦେଶୀ କୁକୁଡ଼ା ମୁଁ କରିବି, ଏ କଙ୍କଡ଼ା ମୁଁ କରେ। ନା ନା, ଏ ଟିକେ ଆଇଲା ଦିନ ଠାରୁ ମୁଁ ମାଛ କରେ, କଙ୍କଡ଼ା ଆଜି କରିବି, ତାପରେ ହଉଛି ମୁଁ ତ ସବୁ କରେ, ତମେ କିଛି କର ନା। ବେଳେବେଳେ କଙ୍କଡ଼ା ଭଙ୍ଗା ସରିନି, ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି ତାର କଣ ଗୋଡ଼ଟା। ହଁ ସେଠି ଗୋଟେ ଅଛି କଙ୍କଡ଼ା, କେତେବେଳେ ଆସି ପଡ଼ିଯାଇଛି। ତମର ଏତିକି କଙ୍କଡ଼ା ହେଇଯିବ କାହିଁକି ନା ଆମେ, ଓ ଭାଇ କାମୁଡ଼ି ଭାଇ ଦେଖିକିରି, ଆମେ 2 ଜଣ ତ ଘରେ, ଆମର ସିଆଡ଼େ ଭଳିଆ କଙ୍କଡ଼ା ବନ୍ଧା ହେଇନି, ଯଦି ବାଇ ଚାନ୍ସ ଖସି ଯିବ ମୁଁ ଆଙ୍ଗୁଳି। କଙ୍କଡ଼ା ଆସିଲାଣି ବୋଧେ କାଲି ଠାରୁ ପଦିନ ଠାରୁ, ତ ଇଏ ହଉଛି କଣ ସାଙ୍ଗେ ସାଙ୍ଗେ ଧରାଇକି ଦେଇଛନ୍ତି ତତେ, କଙ୍କଡ଼ା ରହିବ 5-6 ଦିନ। କଙ୍କଡ଼ାର ଲାଇଫ ମାନେ ତା ଜୀବନଟା ବହୁତ ସମୟ, ତାକୁ ରଖିଲେ 4-5 ଦିନ 6 ଦିନ ସେମିତି ରହିବ। କେମିତି ଆଁ କରୁଛନ୍ତି ଦେଖା ଦେଖା ଦେଖା। ମତେ କାମୁଡ଼ିବ ବୋଲି ସେ ଆଁ କରୁଛି, ହେଇନି କାମ ତାକୁ, ମୁଁ ତାକୁ ସେ ଜାଣିପାରିନି ଯେ ମୁଁ ତାକୁ କାମୁଡ଼ିବି। ତ ଏ କଙ୍କଡ଼ା ଭଙ୍ଗା ସମୟରେ ଟିକେ ଟିକେ ଗପସପ ହେଇଗଲା ତମ ସାଙ୍ଗରେ, କିଛି ଆମେ ସିକ୍ରେଟ କଥା କହିଲୁ ଯାହାକି ମାନୁ କିଛି କାମ କରେନି। ଏ ନା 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 ସାଙ୍ଗମାନେ, ମୁଁ ରୋଷେଇ କରେ ହେଲା। ତ ଯେଉଁମାନେ ଦେଖୁଛ ଭିଡ଼ିଓ ଲାଇକ କି କରିବନି, କାହିଁକିନା ମାନୁ ମିଛ କହିଛି। ମିଛ ନୁହଁ, ସେଇଥିପାଇଁ ତ କେହି ଲାଇକ୍ କରୁନାହାନ୍ତି, ତମେ ମୋ ନାଁରେ ଖାଲି ମିଛରେ କହିଦେଉଛ, କେହି ଆଉ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କିଛି କରୁନାହାନ୍ତି। ଦେଖ ପଛରେ ଗୋଟେ ଝୋଟିଟା ପକେଇଛି ମାନୁ ଆମର, ଆର ଭିଡ଼ିଓରେ ତ ଅଛି, ଆର ଭିଡ଼ିଓରେ ଅଛି, ହେଲେ ଆଜି ଟିକେ ଦେଖେଇଦେଲି ଆଉ, ଭଲ ଅଛି ଏପର୍ଯ୍ୟନ୍ତ ଲିଭିନି, ତଥାପି ଭଲ ଦେଖାଯାଉଛି ଦୂର ବାଟରୁ, ଭଲ ଅଛି। କଙ୍କଡ଼ଟା ଆଜି ପୁରା ମାନୁ କଷିବ, ସେଠି ଭଲ ଭାବରେ ଛଡ଼େଇବନି, ସେଥିପାଇଁ ମୁଁ ଅପରିଷ୍କାର ହବ ବୋଲି ମୁଁ ନେଇ ଆସିଲି। ମୁଁ କହିଲି ଆମ ରୁମରେ ମାନୁ ତ ଶିଖିଛି, ତାକୁ ଭଲ ଭାବରେ 10-12 ଥର ଧୁଆ ହବ ଚିକ୍କଣ କରିକିରି, କାହିଁକି ନା କାଦୁଅ ଫାଦୁଅ ଅଛି, ଅସନା ଆଳିଆ ହେଲେ ଆମେ ମତେ ଭଲ ଲାଗେନି ଟିକେ। ନା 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 ରଖ, ଛୋଟ ଛୋଟ କର, ଇଏ କାନ ନଖ ଭାଙ୍ଗିଦେ ସେଉଠୁ, ତ ଭଲସେ ଜରି ରଖ, ଜରିରେ ସବୁ ପୁରେ ଅଳିଆ ମଳିଆ, ଆମ ଘରେ କଙ୍କଡ଼ା ହବ ମାନେ କେହି ଖାଇବେନି, ଏହାକୁ ଆଉ ଏହାକୁ ମାନେ ବଡ ବଡ ହେଲେ ଖାଇବେ, ନହେଲେ ଖାଇବେନି। ଆଗ ମାନେ ଏଠି ଛୋଟ ଛୋଟ ବି ହେଲେ ଆମ ଦିଦିର ମୋର ବସିଯିବ ଗୋଟେ ଥାଳିରେ, ମାନେ କଙ୍କଡ଼ା ଫଙ୍କଡ଼ା ହେଇଥିବ ଯଦି ନା, ଦିଦିର ମୋର ପୁରା ମାନେ ଖାଇବୁ ଘଣ୍ଟାଇ ପୁରା, ତାକୁ ଚୋବେଇବୁ ଚୋବେଇବୁ, ଏହାକୁ ପୁରା ମାନେ ଚୋବେଇ ଚୋବେଇ ବାହାର କରିବୁ, ଆମକୁ ଭଲ ଲାଗେ। ତ ଏଇ ଛୋଟ ଛୋଟ ଗୁଡ଼ାକ ଆମେ ଖାଉନୁ, ତ ଏଇ ଯେଉଁ ବଡ଼ ବଡ଼ ନୁହଁ ବୁଢ଼ା ଗୁଡ଼, ତ ଏଇଟା କହୁଛି ବଡ଼ ବଡ଼ ଏକଦମ ବଡ଼ ବଡ଼ ହେଲେ ଆମେ ଖାଉ, ଏଇଟା ତ ଛୋଟ ଛୋଟ, ତଥାପି ଆମେ ଏଠି ତ ନାହିଁ ଖାଇବାକୁ,
ଖାଇଦେବା ଆଉ ଘରକୁ ଗଲେ ଭଲ ଭାବରେ ଖାଇବା ଟିକେ ବଡ଼ ବଡ଼ କଙ୍କଡ଼ା ଆଉ ମାନୁ ଭାଇ ଯାଆନ୍ତି ନଈକି ଧରିବା କଙ୍କଡ଼ା ମୋ ଭାଇ ଯାଇ ନଈକି କଙ୍କଡ଼ା ଧରିକି ଆଣେ ଇଏ ସବୁ ଖାଇଟା ଆଣେ ମୁଁ ତ କିଛି ଖାଇନି ଇଏ ଖାଇ ସବୁ ମୁଁ ଥେଲି ଯେ ତମେ ପଳାଇ ଆସିଲ ମୁଁ ଖାଇଲି ମୁଁ ତ ଏଣେ ବାହାରେ ରହିଲି ଇଏ ସବୁ ଖାଇଛି ଆଉ ଭାଉଜ ଖାଇଛି ଭାଇ ଖାଇଛି ବୋଉ ଖାଇଛି ବାପା ଖାଇଛି ବାପା ଏତେ ଖାଏନି ଆଇଁଷ ବାପା ବାପା ଆମର ଅଳ୍ପ ଦୁଇ ଖଣ୍ଡ ଦେଲେ ସେ ଖାଇଦେବେ ବୋଉର ବି ଖାଇବା କମ ହେଇଗଲାଣି ଆଉ ଚିକେନ ଫିକେନ କେହି ଖାଉନାହାନ୍ତି ଆମ ଘରେ ତ ମଟନ ମଧ୍ୟ ପ୍ରାୟ କେହି ବୋଉ ବାପା ଖାଆନ୍ତିନି ଭାଉଜ ମାନୁ ଭାଇ ଭାଇ ବି ଖାଆନ୍ତିନି ତ ଏକୁଟିଆ ମୁଁ ହେଉଛି ମଟନ ଖାଏ ମାନୁ ହେଉଛି ଜମା ଖାଇନାହାନ୍ତି ସେ ଟେଷ୍ଟ କରିବେ ଦେଖିବା କେବେ ମୋ ଗାଁ ହେଲେ ତାପରେ ଖାଲି ଦେଖ କାଦୁଅ ପାଣି କେତେ ଦେଖ ଅପରିଷ୍କାର ମସିଆ ପାଣି ବର୍ତ୍ତମାନ ଇଏ ଧୁଆ ହେଇନି ଭାଇ ମାନେ ଇଏ ଆହୁରି ଧୁଆ ହବ କଙ୍କଡ଼ା ପୋଡ଼ା ମଧ୍ୟ ଭାଇ ମାନେ ବହୁତ ଟେଷ୍ଟ ଲାଗେ ଯୋଉମାନେ ଖାଇଥିବେ ଦେଖ ମତେ ବାଦ କରୁଛି କେମିତି କଣ ମୁଁ ଗୋଟେ ପିଲା ଖଟି ଖଟିକି ଆସିଲି ଡ୍ୟୁଟି କରିକି ଆସିଲି ମୁଁ ଡ୍ୟୁଟି ପୁରା 8 ଘଣ୍ଟା 10 ଘଣ୍ଟା ଖଟି ଖଟିକି ଆସି ଇଏ ଖାଲି ଖାଇବା ପିଇବ ଶୋଇବ ତଥାପି ମୁଁ ଆସିକି ରୋଷେଇ ଟିକେ କରିଦିଏ ତା ସାଙ୍ଗରେ ମିଶିକି କରେନି ସତ କହ ଆପଣ ଦେଖିଥିବେ ଦେଶୀ କୁକୁଡ଼ା ଝୋଳ ମୁଁ କଲି ଇଲିଶି ମାଛ ମୁଁ ଛାଣିଲି କାହିଁକି ନା ଶିଖିନଥିଲା ଏଇଟା ହଉଛି ହିଟର ଭାଇ ମାନେ ଦେଖ ଇଏ କିଛି ଜାଣିନି କେତେବେଳେ କରେଣ୍ଟ ଖାଇକି ପଡିବ ମରିବ ଜାଣିପାରିବନି ଓଲଟି ହେଇ ପଡିବ ସେଥିପାଇଁ 2-3 ଦିନ ଖଣ୍ଡେ କେବଳ ଦିନେ ନୁହଁ 2-3 ଦିନ ଖଣ୍ଡେ ମୁଁ କରିଛି ରୋଷେଇ ତାକୁ ଶିଖେଇଛି ସେଫ୍ଟିରେ କେମିତି କଣ କରିବ କଣ କେମିତି ନାହିଁ ଏବେ ତ ପୁରା ସେ ଶିଖିଗଲାଣି ତଥାପି ଭୁଲ କରୁଛି ଛୋଟ ଛୋଟ ମାଡ଼ ଖାଇଲେ ଠିକ ହେଉଛି ଡେଲି ମାଡ଼ ଖାଉ ଛେଚା ଖାଉଛି ମୋ ଠାରୁ ଡେଲି ମାଡ଼ ଟିକେ ଭୁଲ ହବ ମାନେ ମାଡ଼ ତା ବାଡ଼େ ବାଡ଼େ ସାଇଜ କରିବି ସବୁଦିନ ମାଡ଼ ଖାଇବ ସେ ସବୁଦିନ ମାଡ଼ ଖାଇବ ହଉ ଚାଲ ଯିବା କଙ୍କଡ଼ାଟା ଆମ ମାନୁ ତ ଭାଙ୍ଗୁଛନ୍ତି ତାପରେ ଭିଡ଼ିଓରେ ଭାଇ ବର୍ତ୍ତମାନ ଆମର ମସଲାଟା କଷା ହେଉଛି ଯାହାକି ଆଜି ମାନୁ ରୋଷେଇ କରୁଛନ୍ତି ଦେଖ ପିଆଜ ପଡ଼ିଛି ଟମାଟୋ ପଡ଼ିଛି ମସଲା ଟିକେ ପଡ଼ିଛି ତ ଇଏ ହେଉଛି କଙ୍କଡ଼ା ଆମର ଛଡ଼ାଇଛି କେତେ ସୁନ୍ଦର ଭାବରେ ମାନୁ ଛଡ଼ାଇଛନ୍ତି ଏଇଟା ଆଳୁ ଭାଜିଛନ୍ତି ତାପରେ ଏଇଟା ମସଲାରେ କିଛି ପଡ଼ିନି ଲଙ୍କା ଗୁଣ୍ଡରେ ପଡ଼ିଲେ ଟିକେ କଲର୍ ଭଲ ଆସିବ ଦେଖ ମାନୁ ପୁରା ଆଜି ଖୁସି ବହୁତ କାହିଁକି ନା କଙ୍କଡ଼ା ଖାଇବ ଆଜି ଏତେ ଦିନ ପରେ ନା କ'ଣ ମାନୁ ପୁରା ରାଗିଛନ୍ତି କାହିଁକି ନା ସକାଳୁ କିଛି ଖାଇନାହାନ୍ତି ନା ସେଥିପାଇଁ ରାଗିଛନ୍ତି ଯାହେଲେ 12ଟା ହେଲାଣି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି ଲାଗିଛନ୍ତି ବ୍ୟସ୍ତ ତ କଙ୍କଡ଼ା ଛଡ଼େଇଲେ 1 ଘଣ୍ଟା ଲାଗିଲା ତ ଏଠି ଲଙ୍କା ଗୁଣ୍ଡ ପକାଉଛନ୍ତି ସେ ରାଗ ତ ମୁଁ ଲଙ୍କା ତ ପକେଇଛି କ'ଣ ମିଶା ପକେଇବ ରାଗ ଯଦି ରାଗ ଟିକେ ମୁଁ ଖାଏ ମୋତେ ଭଲ ଲାଗେ ମାନୁ ରାଗ ଟିକେ କମ୍ ଖାଆନ୍ତି ପାଣି ଦେବି କି ଏଇ ପାଣି ଦେବି ହଉ କେତିକି ଏତିକି ହଉ ଦେଖ କେମିତି କଲର୍ଟା ଆସିଲା ମାନବ ରୋଷେଇ ବହୁତ ବଢ଼ିଆ କରନ୍ତି ତାଙ୍କ ହାତ ରନ୍ଧା ଖାଇବାକୁ ମୁଁ ପୁରା ପାଗଳ ଆମ ଘରେ ମଧ୍ୟ ବହୁତ ବଢ଼ିଆ ରୋଷେଇ କରନ୍ତି ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଉ ଅଣ୍ଡା ତରକାରୀ କରିଥିଲେ ଆମର ବୋଉ ପୁରା ବହୁତ ବଢ଼ିଆ ଭାବରେ ଖାଇଲେ ଭାଇଙ୍କର ପୁରା ପ୍ରିୟ ଆମର ମାନୁ ମାନୁ ମାନେ ଅଣ୍ଡା ଝୋଳ କରିବ ମାନେ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି ହେଲେ ମୁଁ ତ ଅଣ୍ଡା ଖାଏନି ପିଲାବେଳୁ ମୋର ଏତେ ଭଲ ଲାଗେନି ମୋତେ ଅଣ୍ଡା ରୋଷେଇକୁ କେହି ବି ପସନ୍ଦ କରନ୍ତିନି ଭଲ ସିନା କଲେ ରୋଷେଇକୁ ପସନ୍ଦ କରିବେ ଖରାପ କଲେ କିଏ ପସନ୍ଦ କରିବେ କହୁନା ହେଲେ ମାନୁ ଆଉ ଯାହା କରନ୍ତୁ କରନ୍ତୁ ମୁଁ ଜାଣିନି ହେଲେ ସେ ଅଣ୍ଡା ଝୋଳ ବହୁତ ବଢ଼ିଆ କରନ୍ତି ମୋ ଭାଇରେ ଅଣ୍ଡା ଝୋଳ ପ୍ରିୟ ମୋ ବୋଉରେ ମଧ୍ୟ ଅଣ୍ଡା ଝୋଳ କଲେ ପୁରା ମୋ ବୋଉ ବଢ଼ିଆ ଭାବରେ ଖାଏ ଆଉ ଥରେ ମାନୁ କରିଥିଲେ ହେଉଛି ଡାଲମା ହଁ ମାଛ ଭଲ ଲାଗେ ଆଉ ଘର କଥା ମୁଁ କହୁଛି ଏବେ କ'ଣ ମିଠା କହିଲି ମୁଁ କହୁଛି ଘର କଥା ଆମ ଘରେ ଥରେ କଥାରେ ଡାଲମା କରିଥିଲେ
ତାପରେ କହିବା କହନା ରୋଷେଇ ଭଲ କରୁନି ଇଏ କରୁନି ସିଏ କରୁନି। ମୁହଁ ଦେଖ ଫୁଲିଛି କେମିତି, ଦେଖ ତା ମୁହଁ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ, ପୁରା ମୁହଁକୁ ଫୁଲେଇଛି, ପୁରା କୋଦା ହାତରେ ଫୁଲେଇଛି, ବଡ଼ ହାତରେ ଫୁଲେଇଛି। ମୋ ବୋଉ କହିଲେ ମୋ ବୋଉ କିଛି କହିବନି, ବର୍ତ୍ତମାନ ମସଲାଟା କଷା ହେଇଗଲାଣି, ତାପରେ କଙ୍କଡ଼ାଟା ପଡ଼ିକିରି ଆଉ ବଢ଼ିଆ ଭାବରେ କଷା ହେବ, କିଛି ଆଳୁ ମଧ୍ୟ ପଡ଼ିଲେ ଝୋଲଟା ବଢ଼ିଆ ହେବ। ଆଜି କଙ୍କଡ଼ା ଝୋଲଟା ବଢ଼ିଆ ଭାବରେ ମୁଁ ଖାଇବି ଶାନ୍ତିରେ, ମନ ଜ୍ଞାନ ଦେଇକିରି। ଟିକେ ରାଗ ହୋଇଛି ମୋତେ ଲାଗୁଛି, କାହିଁକି ନା ମସଲା ଟିକେ ମୁଁ କଞ୍ଚା ଲଙ୍କା ଦୁଇ ତିନିଟା ପକେଇ ଦେଇଥିଲି, ଟିକେ ରାଗ ନହେଲେ ମୋତେ ଭଲ ଲାଗିବନି। ମାନୁ ମଧ୍ୟ ଦୁଇ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ପକେଇଛନ୍ତି। ତ ଭାଇମାନେ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବ, କାହିଁକି ନା ମାନୁ ଏତେ କଷ୍ଟ କରି ରୋଷେଇ ଆଜି କରୁଛନ୍ତି। ବାହ ବହୁତ ବଢ଼ିଆ କଲର୍ଟା ଆଇଛି, ଆଜି ତେଲ ଟିକେ ଅଧିକା ପକେଇଛନ୍ତି। କଙ୍କଡ଼ା କଷା ହେବ, ପୁରା ଶୁଖିଲା ଶୁଖିଲା, ଯାହା ପାଣି ରହିବନି, ନହେଲେ ତ ଆଇଁଷ ଅଂଶରେ ନା ମରିବନି, ପୁରା ଭଲରେ ଶୁଖିଲା ଶୁଖିଲା କଷା ହେବ ବଢ଼ିଆ ବାଗରେ। ତାକୁ ହଉଛି କ'ଣ କରିବା ନା କଞ୍ଚା କଲେ ନା ଭଲ ବି ପୁରା କଷିଦେଲେ, ମସଲାରେ କଷିଲେ କଙ୍କଡ଼ାକୁ ଭଲ ଲାଗେ, ପୁରା ବଢ଼ିଆ ଲାଗେ ଖାଇବା। ଆଉ ହେଉଛି ହେଲା ଭାଜିଦେଲେ ବି ଭଲ ଲାଗେ, ହେଲେ ମାନେ ଏତେ ଭଲ ଲାଗେନି। ମାନୁ ବହୁତ କଷ୍ଟ କରୁଛନ୍ତି, ଦେଖ ସକାଳୁ ଉଠିକିରି ପୁରା ସଜବାଜ ହେଇକିରି ବ୍ଲଗ୍ କରିବା ପାଇଁ ତାଙ୍କର ବହୁତ ଇଚ୍ଛା। ତାପରେ ସେ କହୁଛନ୍ତି ହାରିବିନି, ସେମିତି ବ୍ଲଗ୍ କରିଚାଲିବି। ତାପରେ ହଉ ରୋଷେଇ ସରୁ, ତାପରେ ଆମେ ଖାଇବା, ଜଣେଇବା ମାନୁ ଆଜି କେମିତି କ'ଣ ରୋଷେଇ କରିଛନ୍ତି। ମୁଁ ତ ରାଗ ମୋତେ ଲାଗୁଛି ଭଲ ହେବ, ଆଜି ରାଗ ଟିକେ ହେଲେ ମୋତେ ବହୁତ ଭଲ ଲାଗେ। ମାନୁ ଖାଏ ଯେ ଅଳ୍ପ ରାଗ ଖାଏ, ମୋତେ ରାଗ ପୁରା ମୋର ଟିକେ ପ୍ରିୟ। ନା ରଖିବୁନୁ ଆମେ ଆହୁରି, ତମ ତମ ଦୁଃଖ ତମ ଦୁଃଖିନୀ ଗୋବର ଗୋଟେ ବେଶ ମୁହଁ ଟିକେ କୁହ, ଦେଖ ଟିକେ ଲୋକମାନେ ଏ ବୋଉ ଭାଇ ଏ ଭାଇ ଦେଖ ମାନୁ ମୁହଁ ଫୁଲେଇଥିଲା, ଟିକେ ହସିଲାନି ଓଷା, ସେ କାଲି ଛୋଟ କଥା କାଲି ମୁହଁ ଫୁଲାଇ, ତା ଯାହା ଭୁଲ କରିବ କାମ ତାକୁ ଯଦି ମୁଁ କହିବି ଖାଲି ମୁହଁ ଫୁଲେଇବ, ମୁହଁକୁ ପୁରା ଶୁକେଇବ। ଫୁଲେଇ ମାନେ କଣ କରନ୍ତି, ମିଛ କଥା ଇଏ ହଉଛି, ଖାଲି କହିବ ଖାଲି ଖାଇବ ପିଇବ ସେ ଘର ପଶି ଘରର ବଡ ଝିଅ ଜାଣିଥିବ, ବଡ ମାନେ ଜାଣିଥିବେ ପିଲାମାନେ, ବଡ ଝିଅ ମାନେ ପିଲା ହଉ ଫାଷ୍ଟ ପିଲା ହେଲେ କେତେ ଗେଲା ହୁଅନ୍ତି। ତାପରେ ହଉଛି ପୁଣି ଘରର ସାନ ବୋହୂ ଆସି ଶାଶୁ ଘରେ ହେଲି, ଆଉ ହଉଛି ସାନ ପିଲାଙ୍କୁ ବି ଭଲ ପାଆନ୍ତି ଅଧିକା, ବଡ଼ ପିଲାଙ୍କୁ ବି ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ସାନ ବୋହୂ ହେଲି ଆସି ସମସ୍ତଙ୍କର ଗେଲା ପ୍ରିୟ ପ୍ରିୟ, ଆଉ ଫୁଲେଇ ହେବିନି କେମିତି କ'ଣ, ଟିକେ ସଜି ଦେଲେ ବି ମୁହଁଟା ଟିକେ ଯାହା ହେଲେ ବି ଫୁଲିବ, ଫୁଲିବନି। ଆଉ ହଉଛି ମୋ ବାବା ମାଆର ମୁଁ ଗୋଟେ ବୋଲି ଝିଅ ଗେଲି ଝିଅ, ତାପରେ ମୋ ଶାଶୁ ଶ୍ୱଶୁର ମୋ ଦେଢ଼ଶୁରର ମୁଁ ହଉଛି ଗେଲି ବୋହୁ। ଦେଖୁନ କେମିତି ହଉଛି ଫୁଲେଇ ଚଢା, ମୋତେ ମୋ ଶାଶୁ ଶ୍ୱଶୁର ଡାକନ୍ତି ଗେଲି, ଇଏ ଡାକନ୍ତି ମାନୁ, ତାପରେ ଆମ ଭାଇ ଡାକନ୍ତି ଝୁଆ ମୋତେ, ତାପରେ ହଉଛି ଦିଦି ଡାକନ୍ତି କେତେବେଳେ ଡାକିଦେବେ ଝୁଅ, କେତେବେଳେ ଡାକନ୍ତି ମାନୁ, କେତେବେଳେ କଣ ଡାକନ୍ତି ମୁଁ ଜାଣିନି। ତାର ହଉଛି ବିଲେଇ ମାନୁ ବିଲେଇ ବିଲେଇ ଦେଖିଲ ନା ମୁଁ କେତେ ଗେଲି, ଆକୁ କିଏ ଭଲ ପାଆନ୍ତିନି, ମିଛରେ ଫଉଲି ହଉଛି ଭଲ ପାଆନ୍ତି। ମୁଁ ଗେଲି ବୋଲି ଆମ ଘରେ ମୋତେ ସମସ୍ତେ ଭଲ ପାଆନ୍ତି, ଆକୁ କେହି ଭଲ ପାଆନ୍ତିନି, ଏଇଟା ଶୁଖିଲା ମୁହଁଟା ଯାଉଛି ବିଲେଇ ମୁହଁଟା। ଶାଶୁ ମୋତେ ଭଲ ପାଆନ୍ତି, ଶ୍ୱଶୁର ମୋତେ ଭଲ ପାଆନ୍ତି, ଆଉ ଆଉ ଖାଲି କ'ଣ ଗେଲି ହେବିନି, ଆଉ କ'ଣ ଏଇଠିକି ଆସି ମୋର ସବୁ ଛାଡ଼ି ଦେଇଛି, ମୋତେ ଜମା ଭଲ ପାଆନ୍ତି। ମାଡ଼ ଖେଳିବାରେ ସବୁ ଖାଲି ମୁହଁ ଭିତରେ ଆଣି କୋଉ ମାନେ ଯୋଉମାନେ ବ୍ଲକ୍ କରନ୍ତି ସେମାନେ କ'ଣ ମୁହଁ ପାଖକୁ ଆଣିକି ବ୍ଲକ୍ କରନ୍ତି, ଟିକେ ପାଖକୁ ନେଲେ ଭଲ ଶୁଭିବ କଥାଟା, ନହେଲେ ମୁହଁ ଭିତରେ ଆଣିକି ପୁରେଇ ଦେବେ, ଏମିତି ଦୂରରୁ ଭଲ ଶୁଭିବନି, ଆଖି ଉପରେ
मानु पूरा बहुत कम कम जोर कथा कहू ना से कथा भल शुभुनि से मुझे पाख नहीं जाऊँ मुझे बड़ बाटर कथा कहू हलदी पकईनी ना चिकेन मसला पकईनी हे भगवान देखो नाटक करछि ये नाटक आगुरु नाटक थिला नाटक करई नाटक हम करे ना ना मु मत नाटक फाटक करइनी हो चलंतु भाई मान रोसे सरु तबरे खाइबा आज रे वीडियो बहुत लंबा हे गला जदी भल लागिवो ताले गोटे गोटे लाइक रखिबे कमेंट मध्य कर देबे जहां मनु गासे ता लिखिबे हाँ ठीक अच्छे चलतु रोसे सरु तापर आम कंटिन्यू करवा तो यहाँ हूँ आम गरमा गरम कंकड़ा झोल बर्तमान आम बाढ़ बाढ़ तो भात यहाँ बढ़ाई सर यहाँ हूँ कंकड़ा झोल ऊपर टे धनिया पत्र पकई सबुदिन भली मानु आम बस खाइबा रेडी पूरा सजवाज हो बाढ़ मार लो ना झोल टे दरकार हापुड़ी आम ना कंकड़ा झोल आमर कंकड़ा एत है रात की मध्य खाइबु आम दिज तो अच्छु शांति खाइबु आ गरम मसला पड़ चुना गोल झोल आण फल आण मूल आण सब आण झोलटा रात रही हापुड़िया हापुड़ रात टे हापुड़ आम झोल रात पी खाए ना से मरीज ना कह आम झोल ये अंटबुन मत हाँ देखिया के लगुच टेस्ट करिया झोलटा बा बढ़िया लगू झोलटा तो भिडियो कह पड़ चाहिए पशु सदा खाई बोचा कौन है ना मिछो मिछो ना ना वीडियो में सत्य रूप में मिछो जो सत्य मो पट्टे में मिछो क्या लाऊं जो को झोलटा बढ़िया लग जी बा बढ़िया है जी टेस्ट है तो हमें इतने कोई की जो यामर वक्त में रखूं चाहिए कहेंगे ना वीडियो टा बहुत लंबा है लेना आज ये वीडियो ना कौन नाली देखा समझी झोलटा मोर हाउ ना आम अधिक लंबा होगा भिड़ अधिक लंबा करियानी तुम्हें खाई कह लगुच हाउ चल तुम्हें खाइबा हो भाई मैंने टाय टाय बाय बाय लिपस्टिक हाउ ठीक है चलो।